ଭଦ୍ରକ ଜିଲ୍ଲା ରାଣୀତାଲରେ ବିଭିନ୍ନ ପ୍ରକାରର ସାଂସ୍କୃତିକ ଓ ପୂଜା ପର୍ବାଣୀ ଅନୁଷ୍ଠିତ ହୋଇ ଆସୁଅଛି। ତନ୍ମଧ୍ୟରୁ ସରସ୍ୱତୀ ପୂଜା ଅନ୍ୟତମ। ସରସ୍ୱତୀ ପୂଜା ରାଣୀତାଲର ଦୋକାନୀ ଭାଇମାନଙ୍କ ଦ୍ୱାରା କାହିଁ କେତେ ଦିନରୁ ଅନୁଷ୍ଠିତ ହୋଇ ଆସୁଅଛି। ଏ ବର୍ଷ ସରସ୍ୱତୀ ପୂଜାରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଲାଇଟ୍ ସହିତ ମାଙ୍କ ତୋରଣ ଓ ମୂର୍ତ୍ତି ବେଶ୍ ଜନମାନସରେ ଆଦୃତ ହୋଇଥିଲା। ଆସନ୍ତୁ ଦେଖିବା 2025ର ସରସ୍ୱତୀ ପୂଜା କିପରି ଥିଲା। श्रद्धा विश्वास स्वरूपिण गौतम गायत्री गरुड़ गदाधर दया गंभीर गोदावरी मंथर वेग उपकूल गुणा कुर्वन्तु ते शुभमंगल श्रीमत पंकज विष्णु हरिहर वायु महेन्द्र नल। ସେବନରେ ଅନ୍ନଭୋଗ ସହିତ ବିଭିନ୍ନ ପ୍ରକାରର ତରକାରୀ ଆଇଟମ୍ ମନ ମୋହି ନେଇଥିଲା। ଲୋକେ ଖୁସିରେ ନାଚି ଉଠିଥିଲେ। ଦେଖନ୍ତୁ 2025 ବର୍ଷର ସରସ୍ୱତୀ ପୂଜାର ପୁରା ଝଲକ।